ହେଲା 8-9 ଲାଇଭ୍ ପ୍ଲସ୍ ଡିଜର୍ ସାର୍ ଜାନୁଆରୀ 20 ମୋ ଟୋକନ୍ ବାହାରିଲାଣି, ଧାନ ବି ପର୍ଯ୍ୟନ୍ତ ମୋର ଉଠିନି, ଯେତେବେଳେ ପଚାରିଲେ ବି କହୁଛନ୍ତି ଟାର୍ଗେଟ୍ ନାହିଁ, ଆଉ 4 ଦିନ ଗଲେ ମୋ ଟୋକନ୍ କ୍ୟାନସଲ୍ ହେଇଯିବ, ସେଥିପାଇଁ ସରକାରଙ୍କୁ ମୁଁ କହୁଛି ମୋ ଧାନ କେମିତି ଉଠାଇବା ପାଇଁ। ଆଉ ଧାନ ଉଠାଇବେ ଆପଣ କାହାକୁ ଅଭିଯୋଗ କରିଥିଲେ ଆଗରୁ? ସେକ୍ରେଟେରୀ ଆସି କହିଥିଲି। କ'ଣ କହିଲେ? ଟାର୍ଗେଟ୍ ନାହିଁ ମନା କରୁଛନ୍ତି, ଲୋକଙ୍କର ଉଠାଉଛନ୍ତି ଅସୁବିଧା। ଧାନ ଆଜିକି 4 ମାସ ହେଲା ଧାନ ମନ୍ଥିକି ଥୋଇଛୁ, କେହି ହେଲେ ନେବାକୁ ନାହିଁ, କାହା ସେକ୍ରେଟେରୀ ଆସିଲେ ତୁମର ଆସିନି, ଏମିତି ଅସୁବିଧାରେ ପଡ଼ୁଛୁ। ଏବେ ଘରେ ଆମେ ଚାଷୀ ଲୋକ, ଘରେ ଗୋଟେ ପଇସା ନାହିଁ, ଧାନ ବିକିଲେ ପଇସା କରୁ, ମୂଲ ପାତି ମୋତେ ଦେଇପାରୁନୁ, ଘରେ ଏବେ ଉପବାସ ଭଳିଆ ରହୁଛୁ। ଏ ଯେଉଁ ସରକାରକୁ ଯେଉଁ ଆମେ ଯେଉଁ ଅନୁରୋଧ ହେଇ କରୁଛୁ, ଥାଳ ଧରି ଭିକ ମାଗିଲେ ଆହୁରି ଭଲ, ଯେଉଁ ଚାଷ କାମ କରୁଛୁ ସେଥିପାଇଁ। ଆଉ ସରକାରକୁ କ'ଣ କହୁ, କିଛି ତ ଶୁଣିବାକୁ ନାହିଁ। ଧାନ ନେଲା ଆରସାଲ, ଧାନ ନେଲା ଯେ 5 କେଜି ନାହିଁ କାଟିକି ନେଲା, ହେଲେ ଆମେ ଦେଲୁ ଆଉ କ'ଣ କରୁ, ଧାନ ପକାଇ ଦେଲୁ, ଏମିତି କେତେ କଷ୍ଟ ପଡ଼ିକିରି ଆମେ ଦେଉ। ସରକାର କହୁଛି ଧାଡ଼ି ଧାଡ଼ିକି ରୁହ, ଧାନ ବେଶୀ ଫସଲ କର, କିନ୍ତୁ ଧାନ ଆଉ ନେବା କଥା କିଏ କହୁନାହାନ୍ତି, ସରକାରକୁ କେତେ କାନ୍ଦିକି କହୁ।